ତୁମ ସଭିଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛୁ ଆମେ ପୂର୍ବ ଭିଡ଼ିଓରେ ବୃତ୍ତର ପରିଧି ଏବଂ କ୍ଷେତ୍ରଫଳ ବିଷୟରେ ଅଧ୍ୟୟନ କଲେ ଆଜି ଆମେ ଏହି ଭିଡ଼ିଓରେ ଏକ ବୃତ୍ତକଳାର କ୍ଷେତ୍ରଫଳ ବା ଏରିଆ ଅଫ୍ ଏ ସେକ୍ଟର ଅଫ୍ ଦ ସର୍କଲ ବିଷୟରେ ଜାଣିବା ଏଠାରେ ତୁମକୁ କେତୋଟି ବୃତ୍ତ ଦିଆଯାଇଛି ତୁମେ କ'ଣ ଏସବୁର କ୍ଷେତ୍ରଫଳ ଜାଣିପାରିବ ଚାବାସ ଆମେ ବୃତ୍ତର କ୍ଷେତ୍ରଫଳ ସୂତ୍ର ସାହାଯ୍ୟରେ ଏହିସବୁ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆସ ଏବେ ଆଉ ଏକ ବୃତ୍ତ ବିଷୟରେ ଚର୍ଚ୍ଚା କରିବା ଆମେ ଯଦି ଏହି ବୃତ୍ତକୁ ଦୁଇ ଭାଗ କରିଦେବା ତେବେ ଏହାର କ୍ଷେତ୍ରଫଳ କେତେ ହେବ ହଁ ଯଦି ବୃତ୍ତକୁ ଦୁଇ ଭାଗ କରିଦେବା ତ ଏହା ଅର୍ଦ୍ଧବୃତ୍ତ ଅର୍ଥାତ୍ ସେମି ସର୍କଲ୍ରେ ପରିଣତ ହୁଏ যাৰ ক্ষেত্ৰফল একেবিভক্ত দুই গুণন পাই গুণন আৰমৰ মনে থ্ৰিশ ষাঠি ডিগ্ৰী কোণ হু তুমি কৈপাৰিব অৰ্ধবৃত কেন্দ্ৰৰে কেতেগ্ৰী কোণ হ'ব বিলকুল ঠিক তিনিশ ষাঠি অধা অৰ্থাৎ একশ অশী ডিগ্ৰী হ'ব ଏବେ ଆସ ଚର୍ଚ୍ଚାକୁ ଆଗକୁ ବଢ଼େଇବା ଏହି ବୃତ୍ତର ଛାୟାଙ୍କିତ ଭାଗରୁ ତୁମେ କ'ଣ ବୁଝୁଛ ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ବୃତ୍ତର ସେହି ଭାଗ ଯାହା ଦୁଇଟି ବ୍ୟାସାର୍ଦ୍ଧ ଏବଂ ଗୋଟିଏ ଚାପ ଦ୍ୱାରା ଆବଦ୍ଧ ତାହାକୁ ଆମେ ବୃତ୍ତକଳା କହିଥାଉ ଏଥିପାଇଁ ଏହି ବୃତ୍ତର କ୍ଷେତ୍ର ଓ ପି ଏମ୍କ୍ୟୁ ଲଘୁ ବୃତ୍ତକଳା ଅଟେ ଏବଂ ଅବଶିଷ୍ଟାଂଶ ଦୀର୍ଘ ବୃତ୍ତକଳା ଅଟେ ଯେଉଁଠି ପି ଏମ୍ କ୍ୟୁ ଲଘୁଚାପ ଏବଂ ପି ଏଲ୍ କ୍ୟୁ ଦୀର୍ଘ ଚାପ ଅଟନ୍ତି ତେବେ ତୁମେ କ'ଣ ଲଘୁ ବୃତ୍ତକଳା ଓ ପି ଏମ୍ କ୍ୟୁ ର କ୍ଷେତ୍ରଫଳ ଜାଣିପାରିବ ଆସ ଦେଖିବା ଧରାଯାଉ ଲଘୁ ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ ଏବଂ କୋଣ ପି ଓ କ୍ୟୁର ମାପ ବା ଡିଗ୍ରୀ ମାପ ଥିଟା ଅଟେ ବର୍ତ୍ତମାନ ଆମେ ଜାଣୁ ଯେ ବୃତ୍ତର କେନ୍ଦ୍ରରେ ସୃଷ୍ଟି ହୋଇଥିବା ମୋଟ୍ କୋଣର ମାପ ତିନିଶହ ଷାଠିଏ ଡିଗ୍ରୀ ତେବେ ପୁରା ବୃତ୍ତର ଡିଗ୍ରୀ ମାପ ତିନିଶହ ଷାଠିଏ ହୁଏ ଏଥିପାଇଁ ପୁରା ବୃତ୍ତର କ୍ଷେତ୍ରକୁ ଏକ ବୃତ୍ତକଳା ମନେ କରାଯାଇପାରେ ଯାହାର କ୍ଷେତ୍ରଫଳ ପାଇ গুণন আৰতে কেন্দ্ৰৰে সৃষ্টি হৈ থকা কোণৰ ডিগ্ৰীপ এক ডিগ্ৰী হু তাৰ ক্ষেত্ৰ ফলৰ মাপুণন আৰ তুমি কৈপাৰিব কেন্দ্ৰৰে সৃষ্টি হৈ থকা কোণৰ মাপা হেলে বৃত্ত কলাৰ ক্ষেত্ৰফল কেতিয়া হ'ব বিলকুল ঠিক বৃত্তকলা অ'পি কুৰ ক্ষেত্ৰফল থিটা বিভক্ত তিনিশ ষাঠি গুণন পাই গুণন আৰমে যে কোনো বৃত্তকলাৰ ক্ষেত্ৰফল জা পাৰিবা যদি এবাৰমক কোৱা যাব এই লঘু বৃত্তকলা কু বাগ অৰ্থাৎ দীৰ্ঘ বৃত্তকৰাপি এল কুৰ ক্ষেত্ৰফল কেতে হ'ব ତେବେ ତୁମେ କ'ଣ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ ଆସ ଦେଖିବା ମନ ଦେଇ ଆକୃତିକୁ ଦେଖିଲେ ଆମେ କହିପାରିବା ଯେ ବୃତ୍ତର କ୍ଷେତ୍ରଫଳ ପାଇ ଗୁଣନ ଆର୍ର ଘାତ ଦୁଇ ମଧ୍ୟରୁ ଲଘୁ ବୃତ୍ତକଳାର କ୍ଷେତ୍ରଫଳକୁ ବିୟୋଗ କଲେ ଦୀର୍ଘ ବୃତ୍ତକଳା ଓ ପି ଏଲ୍କ୍ୟୁ ର କ୍ଷେତ୍ରଫଳ ଜଣାପଡ଼ିଯିବ ଏହି ଭିଡ଼ିଓରେ ଆଜି ଆମେ ଏକ ବୃତ୍ତକଳାର କ୍ଷେତ୍ରଫଳ ଅର୍ଥାତ୍ ଏରିଆ ଅଫ୍ ଏ ସେକ୍ଟର୍ ଅଫ୍ ଦ ସର୍କଲ୍ର ଅଧ୍ୟୟନ କଲେ ଆଗାମୀ ଭିଡ଼ିଓରେ ଏହି ବିଷୟ ଉପରେ ଆଧାରିତ କିଛି ମନଛୁଆଁ ଉଦାହରଣ ଦେଖିବା